ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆମର ଏଇଟା ରଜନୀ ମେଳନକୁ ଆସୁଛୁ ଆମେ ବୁଲିବା ପାଇଁ। ଆମ ଘର ପାଖ ଚନ୍ଦନପୁରର ସବୁଠୁ ବଡ଼ ମେଳନ ଏଇଟା ହେଉଛି ସେଇ ଗାଁ। ଆଥରକ ଭିଡ଼ିଓ ତ ଏବେ ଛଡ଼ା ହେଇଛି। ଆରେ ନାଗା ନାଚ ସରିଯିବଣି ହଁ ନା, ମୁଁ ଆର୍ଥର ଯୋଉ ସନ୍ଧ୍ୟାରେ ଆସିଥିଲୁ କରୁଥିଲୁ ବା ଭିଡ଼ିଓ, ସନ୍ଧ୍ୟା ସରିଗଲାଣି ସନ୍ଧ୍ୟା ନା, ଆଉ ଆସିବୁନି। ଠିକ କଥା, କାହିଁକି ଠାକୁରଙ୍କ ଠିକ ଆସେ ନା ଠାକୁର, ଇଏ ବା ଜାଗୁଳାଇ ମନ୍ଦିର। ନାଚ ତାଙ୍କର ହବନି କିରେ, ନା କାଲି ହବ ଯିବୁ ଡେଙ୍ଗୁ ତାର ଫୋପାର ଦେବି ଟେକି ସେପଟୁ ଡେଙ୍ଗୁ, ଆଉ କିଛି ହବନି, ମୁଁ ଡାଇଲେ ବି କିଛି ହବନି, କିଛି ହବନି, ସେ କିଛି ହବ ଦେଖୁନୁ କିଛି ହବନି। ତୁ ଯିବୁ ଖେଳିବୁ ଯାଉଛୁ ଯାଉ, ସବୁ ଟିକି ପିଲା କହିକି ତୋ ଉଠିକି ଯା। ରହିବି କେମିତି, ନ ଖାଇଲେ ନ ଖାଇଲେ ପେଟ ବିନ୍ଧା ହବ ଏଇ ନେ ରହିବି। ଏପଟେ ପଡ଼ିଛି ସେପଟେ ପଡ଼ିଛି, କଣ ଚାଇନିଜ ଚେହେରା ଦେଖି ଦେଖି ଆଖି ଥାଏ, ତୁ ଚେହେରା ମତେ ଦେ ଚେହେରା, ଯିଏ ଦେଖିନଥିବ ଏରା ଇଏ ପ୍ରବଳ ଗହଳି ଏଇ ଷ୍ଟଲ ତ ଆଉ ଯୁଆଡ଼େ ଯାଉଛୁ ଯା ଓଡ଼ିଶାରେ ଏଇ ଗୋଟିଏ ଷ୍ଟଲ, ଏଇ ଏଇ ଖେଳନା ଖାଇବା ଆଉ କିଛି କଟ ଉନ୍ନତ ମାନଙ୍କ ସବୁ ନୂଆ ନୂଆ ଜିନିଷ ପଡ଼େ ଖାଇବା, ଏଠି କିଛି ନାହିଁ, କୋଉଠି ଛେନାପୋଡ଼ କୋଉଠି ଦହି, ଛେନାପୋଡ଼ କୋଉଠି ଥିଲେ କହିଲୁ ମିଳୁଛି, ଏଠି ମିଳୁଛି ନା ଦେଖିବା ବୁଲି ସାରେ ବୁଲି ସାରେ କହୁନୁ ଭଲ ଲାଗୁଛି ନା ଭଲ ଲାଗୁନି, ଟେଷ୍ଟ କେମିତି ଅଛି ଏଇ ଦେଖ ଟେଷ୍ଟ କେମିତି ଲାଗୁଛି ବଢିଆ ହେଇଛି ତ ତାହେଲେ ଏଠି ହଉ ଏବେ ଏବେ ଆମେ କଣ ଖାଇବା କହ। ହଁ ଭାଇ ଅଣ୍ଡା ଖାଇବୁ, ଅଣ୍ଡା ଖାଇ
ترجمة